ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବିନ୍ଦାସ ତ? ସେମିତି ବିନ୍ଦାସ ଥାଆନ୍ତୁ। ମୁଁ ରାଜ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ବ୍ଲଗ୍ସରେ। ଆଜି ଆମେ ଆସିକି ପହଞ୍ଚିଛନ୍ତି ଇମାମି ଜଗନ୍ନାଥ ମନ୍ଦିର, ଯାହାକି ବାଲେଶ୍ୱର ମାର୍କେଟରୁ ମାତ୍ର 12 କିଲୋମିଟର ଅବସ୍ଥିତ। ଆପଣ ଯଦି ବାଲେଶ୍ୱର ଯାଉଛନ୍ତି, ତାହେଲେ ଏଇ ଜାଗାଟାକୁ ଜମାରୁ ବି ମିସ୍ କରନ୍ତୁନି। ମନ୍ଦିରର ବାହାର ପାର୍ଶ୍ୱରେ ଏସବୁ ଭୋଗ ଦୋକାନ ଅଛି। ମଉସା ଆମର ତୁଳସୀ ମାଳ ଆଉ ଦୀପ ମଧ୍ୟ ବିକ୍ରି କରୁଛନ୍ତି। ଯଦି ମଉସା ଆପଣଙ୍କୁ ଅଧିକ ରେଟ୍ କହିବେ, ତାହେଲେ ମାଉସୀ ମଧ୍ୟ ସେଇ ସେମ୍ ଜିନିଷ ବିକ୍ରି କରୁଛନ୍ତି। ଆପଣ ମାଉସୀଙ୍କଠୁ କିଣିକି ନେଇଯିବେ। ଆଉ ଗେଟ୍ ନମ୍ବର 2ରେ ଆପଣ କାର୍ ମଧ୍ୟ ପାର୍କିଂ କରିକି ଆସିପାରିବେ। ମନ୍ଦିର ପାଖରେ ତ ବହୁତ ଗୁଡ଼ାଏ ଦୋକାନ ଅଛି, ବହୁତ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଅଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି। ଆଉ ୱେଷ୍ଟର୍ଣ୍ଣ କଲଚରର ସେଇ କ୍ରାଫ୍ଟ ହଉ, ସେ ସମ୍ବଲପୁରୀ ଷ୍ଟାଇଲର ଭେଣ୍ଟି ବ୍ୟାଗ୍ ହଉ, ଏଠି ଆପଣ ଦେଖିବାକୁ ମିଳିବେ। ଆପଣ କିଣିକି ମଧ୍ୟ ନେଇପାରିବେ। ଏଇ ଦୋକାନ ଗୁଡ଼ାକରେ ସବୁ ଫଟୋ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲେ, ପୁରା ଚିକ୍ ଚିକ୍ ଲାଗୁଥିଲେ। ଏବେ ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ବିଷୟରେ ମଧ୍ୟ କିଛି ଜାଣିବା ଆଉ କେମିତି ଲାଗୁଛି ମନ୍ଦିରଟା ମଧ୍ୟ ଦେଖିବା। ଏଇଟା ହେଇଯାଉଛି ଆମର ଏଣ୍ଟ୍ରି ଗେଟ୍ଟା, ଯେଉଁଠିକି ଲେଖା ହେଇଯାଇଛି ମନ୍ଦିର ଭିତରକୁ ବାହାରର ଖାଦ୍ୟ କିମ୍ବା ପ୍ଲାଷ୍ଟିକ୍ ବୋତଲ ଆଲାଉ ନାହିଁ। ଏଠି ଦର୍ଶନ ଟାଇମିଂ ଆଉ ଆରତି ଟାଇମିଂ ଲେଖା ହେଇଛି। ଆପଣ ସ୍କ୍ରିନସଟ୍ ନେଇ ଯାଇପାରିବେ ଆଉ ଦେଖିପାରିବେ, ନହେଲେ ବ୍ୟାକ୍ କରିକି ଦେଖିପାରିବେ। ଓକେ, ଏବେ ଆମେ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ଲାଗୁଛି। ଫାଷ୍ଟରୁ ତ ପାର୍କ ଟାଇପ୍ର ଟିକେ ଲାଗୁଛି। ପିଲା କିଛି ଆମର ଫଟୋ ଉଠାଉଥିଲେ, ସେଥିପାଇଁ ପୁରା ଷ୍ଟାଚ୍ୟୁ ଟାଇପ୍ର ଠିଆ ହେଇଛନ୍ତି। ମନ୍ଦିରର ଚାରି ପାର୍ଶ୍ୱରେ ଚାରୋଟି ଦ୍ୱାର ଅଛି। ଆମେ ଏବେ ସିଂହ ଦ୍ୱାର, ଯେଉଁଟାକି ପୂର୍ବ ଦ୍ୱାର ଭାବେ ପରିଚିତ, ସେଇ ବାଟ ଦେଇକି ଭିତରକୁ ଏଣ୍ଟ୍ରି କରିବା। ଆମମାନେ ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲୁ ଆଉ ମନ୍ଦିରଟା ବି ବହୁତ ଭିଡ଼ ଥିଲା। ହେଲା, ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି। ଏତେ ସକାଳୁ ମଧ୍ୟ ଏତେ ଗହଳି ରହୁଛି, ଦେଖନ୍ତୁ। ଆମେ ଏଇପଟ ଦେଇକି ଏଣ୍ଟ୍ରି କରିବା। ତା ପୂର୍ବରୁ ଟିକେ ହାତ ମୁହଁ ଧୋଇଦେବା ଆଉ ପାଦ ମଧ୍ୟ ଧୋଇଦେବା। ଦେଖିବା କ'ଣ କେମିତି ବ୍ୟବସ୍ଥା ଅଛି, ଚପଲ ଷ୍ଟାଣ୍ଡ ହେରିକା ଅଛି ନା କିଛି ଅଛି କି ନାହିଁ। ମନ୍ଦିରଟା ତ ପୁରା ପଥରରେ ହେଲା ଭଳିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଓକେ, ହଁ, ଜୋତା ଷ୍ଟାଣ୍ଡ ତ ଲେଖା ହେଇଛି। ହଁ, ଜୋତା ଷ୍ଟାଣ୍ଡ ଫ୍ରି। ଆପଣ ମାଗଣାରେ ଏଠି ଜୋତା ହଉ ଚପଲ ହଉ ରଖିପାରିବେ। ଆଉ ତାର ଆଗରେ ଅନ୍ନପ୍ରସାଦ ଓ ଖଜା ପ୍ରସାଦ ଏଇଟା ମିଳୁଛି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ପ୍ରସାଦ ପାଇପାରିବେ। ଏଠି ପିଇବା ପାଣିର ବ୍ୟବସ୍ଥା ଆଉ ହାତ ମୁହଁ ଧୋଇପାରିବେ। ଆଉ ଏଇ କୁଣ୍ଡରେ ଆପଣ ପାଦ ଧୋଇକି ପାହାଚରେ ଓହ୍ଲେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଜଗନ୍ନାଥଙ୍କୁ ଦେଖିବାର ଆନନ୍ଦ କିଛି ଅଲଗା ପ୍ରକାରର। ସେଥିପାଇଁ କିଛି ଲୋକ, କିଛି ଭକ୍ତ ଦୌଡ଼ି ଦୌଡ଼ି ମଧ୍ୟ ଯାଆନ୍ତି ଦେଖିବାକୁ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏହି ସିଂହଦ୍ୱାର ଦେଇକି। ଚାଲନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ତୁମେ। ମନ୍ଦିର ଭିତରେ ବହୁତ ସାରା ଗଛ ମଧ୍ୟ ଲଗେଇଛନ୍ତି, ପାର୍କ ଟାଇପ୍ର ଟିକେ ଲାଗୁଛି। ଏଠି ବୋର୍ଡ଼ରେ ଲେଖିଦେବା କଥା, ସବୁଜ ସୁନ୍ଦର ଆମ ବାଲେଶ୍ୱର। ଫାଷ୍ଟ କଥା ଆମେ ଜାଣିବା, ଏଇ ମନ୍ଦିରର ନାଁ ଇମାମି ଜଗନ୍ନାଥ ମନ୍ଦିର କାହିଁକି ହେଲା? କାରଣ ଏଇ ମନ୍ଦିର ତିଆରି ହେବାରେ 17 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଇଥିଲା। ଏଇ ଖର୍ଚ୍ଚଟାକୁ ବହନ କରିଥିଲା ଏଇ ମନ୍ଦିରର ପାଖରେ ଗୋଟେ ଇମାମି ମିଲ୍ସ ଅଛି। ତେଣୁ ମନ୍ଦିରର ନାଁ ହେଇଗଲା ଇମାମି ଜଗନ୍ନାଥ ମନ୍ଦିର। ଦୁଇ ଜଣ ଛୁଆବେଳର ସାଙ୍ଗ ମିଶିକି ମନ୍ଦିରର ଖର୍ଚ୍ଚଟାକୁ ବହନ କରିଥିଲେ। ମନ୍ଦିର ତିଆରି ହେବାକୁ 6 ବର୍ଷ ଖଣ୍ଡେ ଲାଗିଛି। 2009ରୁ ତିଆରି ହେଇଥିଲା, 2015ରେ ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା ମନ୍ଦିରର। ଏହି ମନ୍ଦିରର ଡିଜାଇନଟାକୁ ପଦ୍ମବିଭୂଷଣ ପ୍ରାପ୍ତ ଶ୍ରୀ ରଘୁନାଥ ମହାପାତ୍ର ଡିଜାଇନ ଦେଇଥିଲେ। ଏବେ ତ ଏତିକି ଗହଳି ଦେଖୁଛନ୍ତି, ରାତିରେ ଆହୁରି ଗହଳି ହୁଏ। ମୁଁ ରାତିରେ ଥରେ ଆସିଥିଲି, ବହୁତ ସୁନ୍ଦର ମଧ୍ୟ ଲାଗେ। କାରଣ ସବୁ ଷ୍ଟାଚ୍ୟୁରେ, ମନ୍ଦିର ଚାରିପଟେ ଯେତକ ଷ୍ଟାଚ୍ୟୁ ଅଛନ୍ତି, ସବୁ ଷ୍ଟାଚ୍ୟୁଙ୍କ ଉପରେ ଦେଖୁଥିବେ ଗୋଟେ ଗୋଟେ ଲାଇଟ୍ ଲାଗିଛି। ସେଇ ଲାଇଟ୍ ଗୁଡ଼ା ଯେତେବେଳେ ସବୁଆଡ଼େ ଲାଗିଯାଇଥାଏ, ରାତିରେ ବହୁତ ସୁନ୍ଦର ଲାଗେ। ମନ୍ଦିର ବେଢ଼ା ଉପରୁ ଦେଖନ୍ତୁ, ଚାରିପଟ ଯାକ ସବୁଆଡ଼େ ମନ୍ଦିର ଅଛି। ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ବାଲେଶ୍ୱରର ଏହି ଜଗନ୍ନାଥ ମନ୍ଦିରକୁ। ଓଡ଼ିଶାର ଦ୍ୱିତୀୟ ପୁରୀ ମନ୍ଦିର ଭାବେ ମଧ୍ୟ ଜାଣନ୍ତି। ଯେମିତିକି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ନୟାଗଡ଼ର ରଣପୁରର ଜଗନ୍ନାଥ ମନ୍ଦିରକୁ ଜଣାଯାଏ ଏବଂ ବାରିପଦାର ମଧ୍ୟ ଜଗନ୍ନାଥ ମନ୍ଦିରକୁ, ବଳଦେବଜୀଉ ମନ୍ଦିରକୁ ମଧ୍ୟ ଜଣାଯାଏ। ସେମିତି ଏଇଟାକୁ ଓଡ଼ିଶାର ଦ୍ୱିତୀୟ ପୁରୀ ଭାବେ ଜଣାଯାଏ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛନ୍ତି, ପଥର କାମ ସବୁ, ଆର୍କିଟେକ୍ଚର ପୁରା ନେକ୍ସଟ ଲେଭେଲର ଲାଗୁଛି ମୋତେ। ଆପଣ ମହାବତାର ନରସିଂହା ମୁଭି ଦେଖି ସାରିଲେଣି? ଯଦି ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ଦେଖନ୍ତୁ। ଏଇଟା ହେଉଛି ବରାହ ଅବତାର, କେମିତି ପୃଥିବୀକୁ ଉଦ୍ଧାର କରିଥିଲେ ସେଇ ବିଷୟରେ ଆପଣ ଜାଣିପାରିବେ। ବହୁତ ସୁନ୍ଦର ମୁଭି ହେଇଛି। ହିନ୍ଦୀରେ ଫୁଲ୍ HDରେ କ୍ରୋମ୍ରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ନିହାତି ଦେଖନ୍ତୁ। କାରଣ ବହୁତ ଜିନିଷ କିଛି ଶିଖିବାର ଅଛି ଆପଣଙ୍କୁ, ଯଦି ଜାଣିନାହାନ୍ତି କିଛି ବିଷୟରେ। ଏଇଟା ଦେଖନ୍ତୁ ନରସିଂହ ଦେବଙ୍କର ଅବତାର, କ'ଣ ପାଇଁ ନରସିଂହ ଅବତାର ନେଇଥିଲେ ଆଉ ହିରଣ୍ୟକଶ୍ୟପକୁ କେମିତି ମାରିଥିଲେ, ସେସବୁ ବିଷୟରେ ଆପଣ ମହାବତାର ନରସିଂହା ମୁଭିଟା ଦେଖିଲେ ଜାଣିପାରିବେ। ମନ୍ଦିରର ବାମ ପାର୍ଶ୍ୱଟା ଦେଖନ୍ତୁ, ବାମ ପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ମନ୍ଦିରର ଚାରିପଟ ହିଁ ବହୁତ ସୁନ୍ଦର ଥିଲା। ଆପଣ ଯାଇଥିବେ ଯଦି ଜାଣିଥିବେ, ଆଉ ଯଦି ଯାଇନାହାନ୍ତି ତାହେଲେ ନିହାତି ଯାଆନ୍ତୁ। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ କି ଫୋନ୍ ମଧ୍ୟ ଆଲାଉ ନାହିଁ। ମାନେ ଆଲାଉ ଅଛି, କିନ୍ତୁ ଆପଣ ଫଟୋ ଉଠାଇ ପାରିବେନି କି ଭିଡ଼ିଓଗ୍ରାଫି କରିପାରିବେନି। ଭଲ ଭିତରେ ବି ଠାକୁରଙ୍କର ବି ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରିବା କଥା ନୁହେଁ। ମନ୍ଦିରଟା ଏଥିପାଇଁ ଏତେ ଫେମସ୍, କାରଣ ପ୍ରଥମେ ତ ଜଗନ୍ନାଥଙ୍କ ମନ୍ଦିର, ଦ୍ୱିତୀୟରେ ଏହି ମନ୍ଦିରଟା ପୁରା ରଥ ଡିଜାଇନର ଟାଇପ୍ର ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦୁଇ ସାଇଡ଼୍ରେ, ମାନେ ଏପଟ ସାଇଡ଼୍ରେ ଆଠଟି ଚକ ଏବଂ ସେପଟ ସାଇଡ଼୍ରେ ଆଠଟି ଚକ, ମୋଟ 16ଟି ଚକରେ ଯେମିତି କୋଣାର୍କ ଟାଇପ୍ର ଏ ମନ୍ଦିରଟା ଲାଗୁଛି। ଦେଖୁଛନ୍ତି ତ, ଆଠଟି ଚକ ଏବଂ ଚାରୋଟି ଘୋଡ଼ା ତାକୁ ଟାଣୁଛନ୍ତି। ପରଫେକ୍ଟ ରଥ ଟାଇପ୍ର ହିଁ ଲାଗୁଛି ମନ୍ଦିରଟା। ଆଉ ଓଡ଼ିଶାରେ ଏଇଟା ୟୁନିକ୍ ମନ୍ଦିର ଜଗନ୍ନାଥଙ୍କର, ଯେଉଁଟା ରଥ ଡିଜାଇନରେ ତିଆରି ହେଇଛି। ଯଦି ଆପଣ ଏଇ ମନ୍ଦିରକୁ ଯାଇଛନ୍ତି, ତାହେଲେ ନିହାତି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା, ଆଉ ମନ୍ଦିରକୁ ଯାଇଥିଲେ କେମିତି ଲାଗିଲା। ମୁଁ ଏବେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ମୋର ଓଡ଼ିଶାର ବହୁତ ସାରା ଜାଗାକୁ ଏକ୍ସପ୍ଲୋର୍ କରିବାର ଅଛି, 30ଟା ଯାକ ଡିଷ୍ଟ୍ରିକ୍ଟକୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।